ଓଡ଼ିଶା ସରକାରରେ କିଛି ଲୋକ ସେଇ ଯେଉଁ ହିନ୍ଦୁ ବିରୋଧୀ ମାନସିକତା, ସେଇ ଉଦୟନାଥ ଷ୍ଟାଲିନଙ୍କର ମାନସିକତାକୁ ଓଡ଼ିଶାରେ ଥୋପିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଯେଉଁ ଜଗନ୍ନାଥ ସଂସ୍କୃତି ଯେଉଁଟା ସାରା ଓଡ଼ିଶା ଲୋକକୁ ବାନ୍ଧି ରଖିଛି ତାକୁ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ଏହାର କାରଣ ହେଉଛି, ଆପଣ ଦେଖନ୍ତୁ ଏହି ସରକାର ସମୟରେ କ'ଣ କ'ଣ ନ ଘଟିଲା। ଶ୍ରୀମନ୍ଦିର ଚାରିପଟେ ମଠ ମନ୍ଦିର ଭଙ୍ଗାଗଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆମର ବିରୋଧ ନାହିଁ, କିନ୍ତୁ ଯେଉଁଭଳି ଭାବରେ ମଠ ମନ୍ଦିର ଉପରେ ସରକାର ବୁଲଡୋଜର ଚଲେଇଲା, ଏ ସରକାର ଜେସିବି ମେସିନ୍ ଚଲେଇଲା ମଠ ମନ୍ଦିର ଉପରେ, ମୋତେ ଲାଗୁଛି ଏଇଟା ହିଁ ପ୍ରମାଣିତ କରୁଛି ଏ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ହେଉଛି ଜଗନ୍ନାଥ ବିରୋଧୀ ସରକାର, ଏ ଜଗନ୍ନାଥ ସଂସ୍କୃତିର ହତ୍ୟା କରୁଥିବା ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ କ'ଣ କହିବୁ? ବିଜୁ ଜନତା ଦଳ ଜଣେ ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ ଅନ୍ ରେକର୍ଡ଼ କହିଛନ୍ତି ଏଠି ଚାରିଟା ଟଏଲେଟ୍ ହେବ। ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ, ଆମେ କେବଳ ଏତିକି କହୁଛୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, କିନ୍ତୁ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା, ବୁଲଡୋଜର ଚଢ଼େଇ ଦିଆଗଲା, ତା'ର ଭରଣା କିଏ କରିପାରିବ? କେବଳ ସେତିକି ନୁହେଁ, ସରକାର ସମୟରେ ରତ୍ନଭଣ୍ଡାର ଚାବି ହଜିଛି, ଦିନରେ ବ୍ରହ୍ମବିଭ୍ରାଟ ପରିବର୍ତ୍ତନ ହୋଇଛି, ଏବଂ ଏବେ ଗୋମାଂସ ଭକ୍ଷଣକାରୀଙ୍କୁ ସରକାରୀ ପ୍ରୋତ୍ସାହନରେ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ରେ ଆସିକରି ମନ୍ଦିର ବୁଲାଯାଉଛି, ମହାପ୍ରସାଦ ଖାଇବାକୁ ଦିଆଯାଉଛି। ୟାଠୁ ଭଳି ନିନ୍ଦନୀୟ କଥା ଆଉ କ'ଣ ହୋଇପାରେ? ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଯେଉଁଟା ଆମେ ଭାବୁଛୁ ସବୁଠାରୁ ମୁଖ୍ୟମନ୍ତ୍ରୀ ଯିଏ ଶାସନ ମୁଖ୍ୟ ଅଛନ୍ତି ତାଙ୍କର ସବୁଠାରୁ ବଡ଼ ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ, ଏ ଘଟଣା ଉପରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, ଏହାର ସ୍ପଷ୍ଟୀକରଣ ଆମେ ରାଜ୍ୟ ସରକାରଙ୍କଠୁ ଜାଣିବା ପାଇଁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଯେଉଁ ଗୋମାଂସ ଖାଇବା, ଭି କେ ପାଣ୍ଡିଆଙ୍କ ସାଙ୍ଗରେ ତାଙ୍କର ବ୍ଲଗ୍ କରିବା, ଏସବୁ କଥାର ଖବର ନିଶ୍ଚିତ ଭାବରେ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ଯେ ଭି କେ ପାଣ୍ଡିଆଙ୍କୁ ବଞ୍ଚାଇବା ପାଇଁ, ଏବଂ ଯାହା ଆଇନ କହୁଛି, ଆଇପିସି କହୁଛି, ଗତକାଲି ମଧ୍ୟ ଆମ ଦଳ ତରଫରୁ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବିଶଦ ବିବରଣୀ ରଖାଯାଇଥିଲା ଯେ ଆଇପିସି 295A ଏ ପ୍ରସଙ୍ଗରେ ମାମଲା ହେବା କଥା, କାରଣ ଏଇଟା କେବଳ ମୋର ନୁହେଁ, 4.5 କୋଟି ଓଡ଼ିଆ ହିନ୍ଦୁମାନଙ୍କର ମାନସିକତାକୁ ଆଘାତ ଦେଇଛି, ଓ ଧାର୍ମିକ ମାନସିକତାକୁ ଆଘାତ ଦେବା ଗୋଟେ ଧର୍ତ୍ତବ୍ୟ ଅପରାଧ, ମାମଲା ରୁଜୁ ହେବା କଥା, କାହିଁକି ହେଇନାହିଁ? ଆଉ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, ଏହା ଉପରେ ଆମେ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହୁଁଛୁ। ଏବଂ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ, ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର, କାରଣ ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ଆମର ଧାର୍ମିକ ପୀଠମାନଙ୍କର ଯେଉଁ ଗୁରୁମାନେ ଅଛନ୍ତି ତାଙ୍କର ମତାମତ ନିଆଯିବା ଦରକାର। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳ ଯାହା ଘଟିଛି ନିଶ୍ଚିତ ଭାବରେ ଭୁଲ ହୋଇଛି, ଭୁଲକୁ ସ୍ୱୀକାର କରିନେବାଟା ଉଚିତ ହେବ, ସେମାନେ ଭୁଲକୁ ସ୍ୱୀକାର ନକରି ବିତଣ୍ଡା ଯୁକ୍ତି କରୁଛନ୍ତି, ସରକାର ମଧ୍ୟ ବିତଣ୍ଡା ଯୁକ୍ତି କରୁଛନ୍ତି, ଯାହା ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ଗତକାଲି କଲେ, ବିଜୁ ଜନତା ଦଳ ମଧ୍ୟ ବିତଣ୍ଡା ଯୁକ୍ତି କରୁଛି। ଆମେ ତାଙ୍କ ଆଗରେ ନିବେଦନ କରୁଛୁ ଯେ ରାଜନୀତିର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେଉଁ ଘଟଣା ଘଟିଛି ଏଇଟା ସାରା ଦେଶର ହିନ୍ଦୁମାନଙ୍କୁ ଚିନ୍ତିତ କରିଛି, ସମସ୍ତଙ୍କ ମନରେ ଉଦ୍ବେଗ ତିଆରି ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପୀଠ ହେଉଛି ଦେଶର ଚାରିଧାମ ପୀଠରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୀଠ, ଏ ପୀଠରେ ଯଦି ଏଭଳି କାମ କରାଯାଇଛି ଯେଉଁଟାକି ଧର୍ମ ବିରୋଧୀ, ଏହା ଉପରେ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଏବଂ ମୁକ୍ତିମଣ୍ଡପର ମତ ନିଆଯାଇ ତୁରନ୍ତ ବିହିତ ପଦକ୍ଷେପ ନିଆଯାଉ। ଯଦି ସେମାନଙ୍କର ମତ ହୁଏ ଶ୍ରୀମନ୍ଦିର ଶୋଧନ କରାଯିବା ଦରକାର, ମହାସ୍ନାନ ମହାପ୍ରଭୁଙ୍କର ହେବା ଦରକାର, ତାହା ମଧ୍ୟ କରାଯାଉ, କାରଣ ଆମ ପାଖରେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ସେ ବାହାରୁଥିବାର ଭିଡ଼ିଓ ମଧ୍ୟ ଅଛି, ମନ୍ଦିର ଭିତରୁ କାମିଆ ଜାନି ଓ ପାଣ୍ଡିଆନ ଉଭୟ ବାହାରିକି ଆସୁଛନ୍ତି। ତେଣୁ ଏ ତମାମ ପ୍ରସଙ୍ଗରେ ଆମେ ଆପଣମାନଙ୍କ ପାଖରେ କିଛି କଥା ରଖିଲୁ, ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରିପାରିବେ, ଆଉ ଏଇଟା ଗୋଟେ ରାଜନୀତିର ଉର୍ଦ୍ଧ୍ୱର ପ୍ରସଙ୍ଗ, ମୁଁ ଆଶା କରୁଛି ଯେ ଓଡ଼ିଶାର ଗଣମାଧ୍ୟମମାନେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବେ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଓଡ଼ିଶାର ପରିଚୟ, ଆମେ ଯୁଆଡ଼େ ଯାଏ ବାହାରେ ଯାଉ ଜଗନ୍ନାଥ ଧାମର ଲୋକ ଆମେ, ଆଜି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ବିରୋଧରେ କ୍ରମାଗତ ଷଡ଼ଯନ୍ତ୍ର ହୋଇକରି ବିପତ୍ତି ଉପରେ ବିପତ୍ତି ଠିଆ କରାଯାଉଛି, ସବୁଗୁଡ଼ିକ ସରକାରୀ ପ୍ରାୟୋଜିତ ଭାବରେ ହେଉଛି, ତେଣୁ ଆପଣମାନେ ଏ ଖବରକୁ ଅତି ଗମ୍ଭୀରତାର ସହିତ ନେବେ ବୋଲି ମୁଁ ଆଶା କରୁଛି।